ବରଗଡ ଜିଲ୍ଲାରେ ମାତିଲେ ଦଲାଲ କାଠଛାଟାଳରେ ଚାଷୀଙ୍କଠାରୁ ଲୁଟ୍ କରୁଛନ୍ତି କ୍ୱିଣ୍ଟାଲ ପିଛା 4-5 କେଜି ଧାନ। ଦିନ ଦ୍ୱିପ୍ରହରରେ ଜିଲ୍ଲାର ପଦ୍ମପୁର ବରଗଡ ଏବଂ ଅତାବିରା ଆରଏମସି ଅଞ୍ଚଳରେ ଖୁଲୁମଖୁଲା ଭାବେ ଦଲାଲ ଏବଂ ମିଲର୍ସଙ୍କ ଚାଲିଛି ରାଜ ଏବଂ ମନ ଇଚ୍ଛା ଚାଷୀଙ୍କଠାରୁ କିଣାଯାଉଛି ଧାନ। ଚାଷୀଙ୍କ ମୋବାଇଲକୁ ଧାନ ବିକ୍ରି କରିବା ପାଇଁ ଟୋକନ ମେସେଜ ମିଳିଛି। ଚାଷୀମାନେ 17%ରୁ କମ୍ ଆର୍ଦ୍ରତା ଥିବା ଧାନ ମଣ୍ଡିକୁ ବିକ୍ରି ପାଇଁ ଆଣୁଛନ୍ତି, ହେଲେ ମଣ୍ଡିକୁ ଆସିଲା ପରେ ସେଠାରେ ବସ୍ତା ବାବଦକୁ ସୋସାଇଟି ଦ୍ୱାରା 700-750 ଗ୍ରାମ ଧାନ କାଟଛାଟ କରୁଥିବା ବେଳେ ଦଲାଲ ଏବଂ ମିଲର୍ସ ମିଶି କ୍ୱିଣ୍ଟାଲ ପିଛା 4-5 କେଜି ଧାନ କାଟଛାଟ କରାଯାଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଆଉ ଏଭଳି କାଟଛାଟକୁ ଚାଷୀ ପସନ୍ଦ କରୁନଥିବା ବେଳେ ଜିଲ୍ଲାରେ ଧାନର ଅଭାବ ବିକ୍ରି ଭଳି ଅଚଳାବସ୍ଥା ସୃଷ୍ଟି ହୋଇଛି। ଜିଲ୍ଲାର 172 ମାର୍କେଟ ୟାର୍ଡରେ 12 ଲକ୍ଷରୁ ଉର୍ଦ୍ଧ୍ୱ ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ିଛି। ଧାନ ମୋର 66 କ୍ୱିଣ୍ଟାଲ ଧାନ ପଡ଼ିଛି ଇଠାନେ, ଧାନ ପଡ଼ିଛି ଦିନ 8 ହେଲାନ। ତାପରେ ଏଟା ଗାଡ଼ି ନିଏ ଆମର ବୋଲଛନ୍ ଇଆଡ଼େ, ସେ ଏଜେଣ୍ଟ ମାନେ ଧାନ ଯେନ୍ ଉଠଉଛନ୍, ଇଆଡ଼େ ତ 700 ଗ୍ରାମ ଲେଖା ଦଉଛୁ ଆମର ଚାଷୀମାନେ, ସେ କମ୍ପଲସରି ବୋଲିକିରି ଇନ କହୁଛନ୍। ବାକି ସେ 700 ଗ୍ରାମ ପ୍ୟାକେଟ୍ 100 ବି ଯାଉଛେ, ସେଟା ବି ମହତା ହଉଛେ ଦେମୁ ବୋଲିକିରି ଚାଷୀ କହୁଛନ୍। ହେଲେ ଯେନ୍ ଫେର୍ କାଟତି ଛଟତି ଯେନ୍ 2-3 କେଜି ବୋଲି ଲଉଛନ୍, ସେ ଚାଷୀ ନେଇ ଦେମୁ ବୋଲିକିରି ଆମେ କହୁଛୁ। ଆମେ ଇନ ଡିସିଜନ୍ ହେଇଛେ ଏଇଠାନେ ପ୍ୟାକେଟ୍ 100 ବି କେଜି ଦେମି ବୋଲିକିରି ଚାଷୀ କହୁଛୁ। 16 ତାରିଖ ମୁଁ ଧାନ ପକେଇଛେ, ମୋରଟା 66 ପ୍ୟାକେଟ୍ ଧାନ ପଡ଼ିଛେ। ଧାନ ଆମର 12-14 କିଲୋମିଟର ହେବା, ଧାନ ଉଠାଇଲେ ମିଲର୍ ନି ଆବାର, ମିଲର୍ ହେଲେ ଆମେ ହଉଛୁ ଯେତେବେଳେ ଟ୍ରକ୍ ମାନେ ନେଇଥାଏ ଅସୁବିଧା କ'ଣ, ଟ୍ରକ୍ ହେଲେ ମିଲର୍ ହେଲେ ଧାନ ନେବେ ଅସୁବିଧା ତ ସେଟା ଏଠାନେ ପଡ଼ିଆ ଧାନ ପଡ଼ିଛି ବ୍ୟବସ୍ଥା ବୋଲେ ସୋସାଇଟି ବାଲି ଏଇଟା ଦେଖେ କହୁଛନ୍ ଆମେ ତ ସେସବୁ। ତେବେ ଧାନ କିଣା ବିକାରେ ଅଚଳାବସ୍ଥା ନେଇ ଆମେ ପହଞ୍ଚିଥିଲୁ ପଦ୍ମପୁର ଆରଏମସି ଅଧୀନସ୍ଥ ଶନିମାଲ ମାର୍କେଟ ୟାର୍ଡରେ। ମଣ୍ଡିରେ ନା ଅଛି ଗୋଦାମ ଗୃହ, ନା ଅଛି ଚାଷୀଙ୍କ ପାଇଁ ବିଶ୍ରାମ ଗୃହ, ନା ଲାଗିଛି ସିସିଟିଭି, ନା ଅଛି ବେପାରୀଙ୍କ ସୁରକ୍ଷା କର୍ମଚାରୀ। ଖୋଲା ପଡ଼ିଆରେ ଚାଲିଛି ଧାନ କିଣାବିକା। ଗତ 15 ଦିନ ଧରି ଧାନ କିଣାବିକା ବନ୍ଦ ହୋଇପଡ଼ିଥିବା ବେଳେ ଖୋଲା ଆକାଶ ତଳେ ପଡ଼ିଯାଇଛି 50,000 ବସ୍ତା ଧାନ। ଦଲାଲ ଏବଂ ମିଲର୍ସଙ୍କ ମନ ଇଚ୍ଛା ଧାନ କିଣିବାକୁ ଚାଷୀମାନେ ବିରୋଧ କରିବାରୁ ଆଉ ଏହି ଦୁର୍ନୀତି କାରବାର ପଛରେ ପଦ୍ମପୁର ଆରଏମସି ସମ୍ପାଦକ, ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀ ଏବଂ ବରଗଡ ଡିଆର୍ସିଏସ୍ ସମ୍ପୃକ୍ତ ଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। 10 ପ୍ୟାକେଟ୍ ପଡ଼ିଛି, 47 କ୍ୱିଣ୍ଟାଲ ମେଲା ପଡ଼ିଆ ତ ପଡ଼ିଛି, ଆରୁ ଏଥିରେ କିଛି ତାମାନେ ଅଧା ଢପା ଯେ ଅଧା ଢପା ନାହିଁ, ପାଗ ବି ଖରାପ କରୁଛି, ବର୍ଷା ଦେ ବାଦଲ 2 ଦିନ ହେଲାନ, ନୂଆ ଧାନ ନି ଉଠବାର, ପିଲାମାନେ ଯେଉଁ ଜହ କରନି ଶନି ବୋଲୁଛନ୍, ଫେରି ଯାଉଛି ଗାଡ଼ି ମାନେ। କାଲିର ରିପୋର୍ଟ ହିସାବରେ ଏଇଟା 45,000 ଆମର 45,972 ପ୍ୟାକେଟ୍ ପଡ଼ିଛି, ଯେନ୍ଟାକି ଗଲା ସପ୍ତାହ ତାମାନେ ଆମର ଆସିଥିଲା ଗାଡ଼ି ଟ୍ରକ୍ 9ଟା ଟ୍ରକ୍ ଚାଷୀମାନଙ୍କର ଭିତରେ ସମଝୋତା ନେଇ ପାରିଲା, ମିଲର୍ ଚାଷୀ ଭିତରେ ବେଲେ ସେ ଧାନ ଉଠି ନି ପାରିଲା, 9ଟା ଗାଡ଼ି ଫ୍ରି ଗଲା, ମାନେ ଆମେ ମିଲର୍ସ ବାରେ ଫୋନ୍ କଲେ ତମର ଗାଡ଼ି ଏନ ଫ୍ରି ହୋଇଯାଉ ବୋଲି କହୁଛନ୍, ସେଥିରେ ସମାଧାନ କରିନି ପାରବା ଚାଷୀ ଏଜେଣ୍ଟ, କିଏ କାହାକେ ବିଶ୍ୱାସ ନି କରବା। ତେବେ ମଣ୍ଡିରେ ଧାନ କାଟଛାଟ ବନ୍ଦ କରିବା ସହ ଦଲାଲ ରାଜକୁ ବନ୍ଦ କରା ନଗଲେ ଚାଷୀମାନେ ଶୋଷଣର ଶିକାର ହେବେ, ଏଥିରେ ସନ୍ଦେହ ନାହିଁ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଏଲ୍ଆଇଏନ୍ସି ଓଡ଼ିଶା।